ଆଜି ହେଉଛି ରଜ ଓଡ଼ିଶାରେ ବିଭିନ୍ନ ପର୍ବ ପାଳନ କରାଯାଇଥାଏ ହେଲେ ସେଥିମଧ୍ୟରୁ ରଜର ସ୍ଥାନ ଓଡ଼ିଆମାନଙ୍କ ମନରେ ସ୍ୱତନ୍ତ୍ର ରଜକୁ ନେଇ ଲୋକଙ୍କ ମନରେ ରହିଛି ଅଲଗା ପ୍ରକାରର ଭଲ ପାଇବା କୃଷି ଭିତ୍ତିକ ପର୍ବ ଓ ଗଣପର୍ବ ଭାବେ ଏହା ପୁରପଲ୍ଲୀରେ ପରିଚିତ ରଜ ଯେ କେବଳ ଆନନ୍ଦ ଉତ୍ସାହର ପର୍ବ ତାହା ନୁହେଁ ଏହି ପର୍ବ ପାଳନ ପଛରେ ରହିଛି ନାରୀକୁ ସମ୍ମାନ ଦେବାର ସ୍ୱତନ୍ତ୍ର ପ୍ରୟାସ ରଜ ମାଧ୍ୟମରେ ମାଟି ମା'କୁ ଜଣେ ସାଧାରଣ ନାରୀ ସହ ତୁଳନା କରାଯାଇଥାଏ ସାଧାରଣ ଯୁବତୀମାନେ ରଜସ୍ଫଳା ହେବା ପରେ ନିଜର ଭବିଷ୍ୟତ ପାଇଁ ପ୍ରସ୍ତୁତ ହୁଅନ୍ତି ସେହିପରି ଧରଣୀ ମା' ମଧ୍ୟ ଏହି ତିନି ଦିନରେ ନୂଆ ଫସଲ ପାଇଁ ନିଜକୁ ପ୍ରସ୍ତୁତ କରିଥାଏ ବିଭିନ୍ନ ନୀତିକୁ ନେଇ ଏହି ପର୍ବ ତିନିଦିନ ଧରି ପାଳନ କରାଯାଏ ରଜରେ ଗାଁ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥାଏ ପାନ ଓ ପିଠା ଖାଇ ଦୋଳି ଖେଳି ଆନନ୍ଦ ଉଲ୍ଲାସରେ ସମସ୍ତେ ଏହି ପର୍ବର ମଜା ନିଅନ୍ତି ଏହି ପର୍ବ ସମାଜର ସବୁ ବର୍ଗଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଓ ଭାଇଚାରାର ମନୋଭାବକୁ ଅଧିକ ମଜବୁତ କରିଥାଏ ହେଲେ ଗତ ଦୁଇ ବର୍ଷ ହେବ ରଜକୁ ଫିକା କରିଛି ମହାମାରୀ କରୋନା ଖାଲି ଖାଲିରେ ପାଳନ ହୋଇଛି ଆନନ୍ଦର ପର୍ବ ରଜ ଗତ ଦୁଇ ବର୍ଷ ଧରି ଘରର ଚାରିକାନ୍ଥ ଭିତରେ ରଜ ପାଳନ ହୋଇଛି ତେବେ ଚଳିତ ଥର କରୋନା କଟକଣା ନଥିବାରୁ ସାଙ୍ଗସାଥୀଙ୍କ ମେଳରେ ପାଳନ ହେଉଛି ଆନନ୍ଦର ପର୍ବ ରଜ ଅନ୍ଲାଇନ୍ ଓ ଫୋନ୍ କଲ୍ ଛାଡ଼ି ଏଥର ବନ୍ଧୁ ସାଥୀଙ୍କ ଘରକୁ ଯାଇ ସମସ୍ତେ ମୌଜାରେ ପାଳନ କରୁଛନ୍ତି ରଜ ଏବଂ ନେଉଛନ୍ତି ଅନେକ ଆନନ୍ଦ ବ୍ୟ